ଘଟିବ ପ୍ରତୀକ୍ଷାର ଅନ୍ତ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଭକ୍ତ। 27 ରୁ 31 ଯାଏଁ ସେବାୟତଙ୍କ ପରିବାର କରିବେ ଦର୍ଶନ। ଜାନୁଆରୀ 6 ରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଅନୁମତି। ଆସନ୍ତାକାଲିଠୁ ଖୋଲିବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। କରୋନା ଯୋଗୁଁ ଦୀର୍ଘ 9 ମାସ ହେବ ବନ୍ଦ ଥିବାବେଳେ ଆସନ୍ତାକାଲିଠୁ ଖୋଲିବ ମନ୍ଦିର। ଏନେଇ ପୂର୍ବରୁ ବିଏମ୍‌ସି ପକ୍ଷରୁ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତାକାଲିଠୁ ମନ୍ଦିର ଖୋଲିବା ପରେ ପ୍ରଥମ ପର୍ଯ୍ୟାୟରେ 27 ରୁ 31 ଯାଏଁ କେବଳ ସେବାୟତମାନଙ୍କ ପରିବାରକୁ ଦର୍ଶନର ଅନୁମତି ମିଳିବ। ସେଭଳି ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1-2 ରେ ମନ୍ଦିର ବନ୍ଦ ରହିବ। ତେବେ 3 ରୁ ପୁଣି ଥରେ ମନ୍ଦିର ଖୋଲିବା ପରେ 5 ତାରିଖ ଯାଏଁ ରାଜଧାନୀବାସୀଙ୍କୁ ଦର୍ଶନ ଅନୁମତି ରହିଥିବା ବେଳେ ଜାନୁଆରୀ 6 ତାରିଖରୁ ସର୍ବସାଧାରଣ ଭକ୍ତ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ବିଏମ୍‌ସି କମିଶନ ପ୍ରେମଚାନ୍ଦ ଚୌଧୁରୀଙ୍କର ଯେଉଁ ଅଧ୍ୟକ୍ଷତାରେ ସେବାୟତ ଯେଉଁ ମିଟିଂ ହୋଇଥିଲା, ସେ ମିଟିଂରେ 27 ତାରିଖ ଆସନ୍ତାକାଲିଠାରୁ ପବ୍ଲିକ ଲୋକଙ୍କର ଦର୍ଶନକୁ ଛାଡ଼ିକରି ସେବାୟତ ପରିବାର ବର୍ଗର ଲୋକଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଇଥିଲା। ଏହି ଦର୍ଶନ ସେହି ସକାଶେ କାଲିଠାରୁ ସେବାୟତ ପରିବାର ବର୍ଗର ସମସ୍ତ ତାଙ୍କର ମା ଭାଇ ଭଉଣୀ ପ୍ରଥମ ସୁଯୋଗ ମିଳିଛି। ଏଇଟା ସରକାରଙ୍କୁ ବିଏମ୍‌ସି କମିଶନଙ୍କୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାଲି ଦର୍ଶନ କରିବେ, 4 ଦିନ ପର୍ଯ୍ୟନ୍ତ ଦର୍ଶନ କରିବେ। କୋଭିଡ୍ ନିୟମକୁ ମାନିକରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଧାଡ଼ିରେ ସେମାନେ ଦର୍ଶନ କରିବେ। କାଲି 27 ତାରିଖ ଖୋଲା ହେବ, ତେଣୁକରି ମୋତେ ଆସିଥିଲେ ଏଇଠିକି ଆଉ ଟେଷ୍ଟ କରିବା ପାଇଁ, କରୋନା ଟେଷ୍ଟ କରିକି ଏତେ ଜଣାଇବା ପାଇଁ ବୋଲିକି କହିଲେ। କରୋନା ଟେଷ୍ଟ କରିବା ପାଇଁ ବୋଲିକି ଦେଲି, ରିପୋର୍ଟ ଦେଲି ବର୍ତ୍ତମାନ। ଆଉ ବହୁତ ଆନନ୍ଦ ଲାଗୁଛି ଯେ ପ୍ରଭୁଙ୍କର ଦରବାରରେ ଆଜି କାଲିଠାରୁ ଖୋଲା ହୋଇଯିବ, ଆଉ ଆମେ ଦର୍ଶନ କରିବା ପାଇଁ ବୋଲିକି ଭକ୍ତଙ୍କ ହିସାବରେ ଆସିକି ଯେଉଁ ଦର୍ଶନ ପାଇବାର ଭଗବାନଙ୍କର ଚାହିଁଥିଲୁ, କାଲିଠାରୁ କିଛି ଦର୍ଶନ ମିଳିବାର ଅଛି। ସେଭଳି ଦର୍ଶନ ସମୟରେ କୋଭିଡ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ସହିତ ମାସ୍କ, ସାନିଟାଇଜ୍ ଏବଂ କୋଭିଡ୍ ନେଗେଟିଭ୍ ରିପୋର୍ଟକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତ ଯେତେବେଳେ ଜାଣିବାକୁ ପାଇଲୁ ଯେ 3 ତାରିଖ ଦିନ ମନ୍ଦିର ଖୋଲିବ, ତ ସେଥିପାଇଁ ମୁଁ ମୋ ଆଈଙ୍କ ସହିତ ଏଠିକି ଦର୍ଶନ କରିବା ପାଇଁ ଆସିଲି। ବନ୍ଦ ଅଛି, ନିରାଶ ହେଲି, କିନ୍ତୁ ବହୁତ ଖୁସି ଅଛି, ଆମେ ଏଠି ପାଖରେ ରହୁଛୁ, ତ 3 ତାରିଖରେ ନିଶ୍ଚିନ୍ତ ଦର୍ଶନ କରିବୁ। ଅନ୍ୟପଟେ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲୁଥିବା ବେଳେ ଦର୍ଶନ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।